ଆପଣ ଆପଣଙ୍କ ବାପାଙ୍କୁ ବହୁତ ଅଳ୍ପ ବୟସରେ ହରାଇ ବସିଲେ। ସମସ୍ତେ ଚାହୁଁଥିଲେ ବାବା ସାଙ୍ଗରେ ରୁହନ୍ତୁ, ଆପଣ ତାଙ୍କ ସାଙ୍ଗରେ ବଞ୍ଚନ୍ତୁ, ଆପଣ ତାଙ୍କ ସାଙ୍ଗରେ ଆଗକୁ ବଢ଼ନ୍ତୁ। ତେବେ ବର୍ତ୍ତମାନ ସମୟରେ, ଆଜିର ସମୟରେ ଯେତେବେଳେ କୁହାଯାଉଛି କି ବାପ କାନ୍ଧରେ ପୁଅ ବଳିଆନ, ଆପଣ ବାପାଙ୍କୁ ଖୋଜନ୍ତି? ଜୀବନର ସବୁଠୁ ବଡ଼ ଲସ୍ ସେଟା। ଆଉ ବାବାଙ୍କ ସାଥ କିଏ ନଚାହେ, ଆଉ କଥା ଅଛି ବାପ ଥିଲା ପୁଅ ସଭାରେ ଆରେ ନା। ତାହେଲେ ଆପଣ ଅଶୋକ ଦାସଙ୍କର ପୁଅ ନା ବବି ଦାସ? ମୋ ପରିଚୟ କ'ଣ ଅଶୋକ ଦାସ ପୁଅ କି ନା? ମୋର ଯାହା ବି ଅସ୍ତିତ୍ୱ ଅଶୋକ ଦାସ ପୁଅରୁ ଆରମ୍ଭ।